ଆସନ୍ତୁ ଆଜି ପ୍ରସ୍ତୁତ କରିବା ଆରିସା ପିଠା ବା ତେଲ ପିଠା। ତ ମୁଁ 1.5 କେଜିର ଚାଉଳକୁ 3 ଦିନ ବତୁରେଇଲା ପରେ ତାକୁ ଭଲସେ ଧୋଇକି ଗୋଟେ ଭଲ କପଡ଼ାରେ ତାକୁ ମୁଁ ଏମିତି ଛାଣିକିନା ଶୁଖଉଛି। ତ ଆରିସା ପିଠା ପାଇଁ ଆପଣ ଖରାରେ ଶୁଖେଇ ପାରିବେ ନାହିଁ, ତ ଗାମୁଛାରେ ଆମେ ତାକୁ ଏମିତି ଶୁଖେଇ ଦେବା ଯେମିତି ତା ଦେହରୁ ପାଣି ଛାଡ଼ିଯିବ। ଏମିତି ଅଧଘଣ୍ଟା ଶୁଖିଲା ପରେ ଗାମୁଛା ସବୁ ପାଣି ପିଇ ସାରିଲା ପରେ ଆମେ କ'ଣ କରିବା ନା ଅଳ୍ପ ଅଳ୍ପ ନେଇ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବେ ଦେଖିବେ ଯେମିତି ପୁରା ପ୍ଲେନ୍ ନ ହେବ। ଦେଖନ୍ତୁ ମୁଁ ଏମିତି ଟିକେ ଖଦଡ଼ା ଭାବରେ ଗ୍ରାଇଣ୍ଡିଙ୍ଗ କରିଛି, ଜମା ବି ପ୍ଲେନ୍ କରିବେନି। ଆରିସା ପାଇଁ ଆରିସା ପିଠା ପାଇଁ ଟିକେ ଖଦଡ଼ା ରହିଲେ ପିଠାଟି ଭଲ ଲାଗେ। ଏମିତି ଭାବରେ ମୁଁ ସବୁକୁ ଏମିତି ଦେଖନ୍ତୁ ମୁଁ କେମିତି ସବୁ ତକ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ ଏବେ ପିଠା ପ୍ରସ୍ତୁତ କରିବା। କଢ଼େଇ ବସେଇ ମୁଁ ସେଥିରେ ଗୁଡ଼ ନେଇଛି 1.5 କେଜିର। ଯେହେତୁ ଚାଉଳ 1.5 କେଜିର ଅଛି, ଗୁଡ଼ ମଧ୍ୟ 1.5 କେଜିର ନେଇଛି। ଦେଖିବେ ଗୁଡ଼ର ଯନ୍ତଣୀଟା ଯେମିତି ଠିକ୍ଠାକ୍ ରୁହେ। ତ ମୁଁ ଏମିତି ଲୁହା କରିକାରେ ଦେଖୁଛି ପିଠା ପାଗ ହେଲା କି ନାହିଁ। ତାପରେ ମୁଁ ସେଥିରେ ଟିକେ ହାତ ମାରି ଦେଉଛି, କିନ୍ତୁ ଆପଣ ଏମିତି ହାତ ମାରିବେନି। ତ ଗୋଟେ ଗିନାରେ ନେଇକିନା ସେଥିରେ ପାଣି ଦେଇକି ଦେଖିପାରିବେ ଇଠା ପାଗ ହେଲାଣି କି ନାହିଁ। ତାପରେ ସେଥିରେ ଗ୍ରାଇଣ୍ଡିଙ୍ଗ ହେଇଥିବା ଚାଉଳ ଚୁନା ସବୁ ସେଥିରେ ଆସ୍ତେ ଆସ୍ତେ କରିକିନା ପକାଇବେ। ଦେଖନ୍ତୁ ଏମିତି ଆସ୍ତେ ଆସ୍ତେ କରିକି ପକାଉଥିବେ, ସେପଟେ ଘାଣ୍ଟୁଥିବେ, କାହିଁକିନା ଚାଉଳ ଚୁନାଟା ଯେମିତି ବିଣ୍ଡା ନ ହେଇଯାଏ। ଏମିତି ଭାବରେ ସବୁ ଗୁଡ଼ାକ ଚାଉଳ ଚୁନାକୁ ମୁଁ କଡ଼େଇରେ ପକାଇ ଘାଣ୍ଟି ଚାଲିଛି। ସାଙ୍ଗମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଏମିତି ଭାବରେ ସବୁତକ ଚୁନାକୁ ମୁଁ କଡ଼େଇରେ ପକାଇ ଘାଣ୍ଟି ଦେଖନ୍ତୁ ମୋର ପ୍ରସ୍ତୁତ ହୋଇଯାଇଛି। ଏବେ ଆରିସା ପିଠାର ଯନ୍ତଣୀ। ଏବେ ଗୋଟେ ଥାଳିରେ ମୁଁ କିଛି ତେଲ ନେଉଛି। ତେଲକୁ ସେ ଚାରିପଟ ଯାକ ମୁଁ ମିଶିଦେବି କିମ୍ବା ଲଗେଇଦେବି। ଦେଖନ୍ତୁ ଏମିତି ଭାବରେ ତେଲ ଦେଇ ଚାରିପଟ ଯାକ ଥାଳି ଯାକ ଆମେ ଲଗେଇଦେବା। ତାପରେ ସେଥିରେ ମୁଁ ସେ ବି ଯନ୍ତଣୀ ସବୁତକ ଆଣିକି ରଖିବା ସେଥିରେ। ଦେଖନ୍ତୁ ଏବେ ମୁଁ ତାକୁ ଯନ୍ତଣୀ ତକ ଆଣିକି ସବୁତକ ଥାଳିରେ ଥୋଇବି। ଯେହେତୁ ସାଙ୍ଗମାନେ ଆମର ପିଠା ଖାଇବାକୁ ସମସ୍ତେ ଭଲ ପାଆନ୍ତି, ତ ସେଥିପାଇଁ ଆମର ଅଧିକା ପରିମାଣରେ ହେଇଛି। ଏପଟେ ଦେଖନ୍ତୁ ପିଠାଟାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେନି। ଉଷୁମ ଉଷୁମରେ ଆପଣ ଦୁଇ ହାତରେ ଏମିତି ସାଇଜ୍ ସାଇଜ୍ କରି ଗୋଲ ଗୋଲ କରି ତାକୁ ପାରିଦେବେ। ଏବେ କଡ଼େଇ ବସେଇବେ। ଯେହେତୁ ଆମର କଡ଼େଇରେ ତେଲଟା ଅଧିକା ତାତି ଯାଇଥିଲା, ପିଠାଟି ଟିକେ ନାଲି ଅଂଶ ପଡ଼ିଯାଇଛି। କଡ଼େଇରେ ତେଲଟିକୁ ଜମା ବି ଅଧିକ ସମୟ ତତେଇବେ ନାହିଁ। ଦେଖନ୍ତୁ ଆମର ପ୍ରସ୍ତୁତ ହୋଇଯାଇଛି ଏବେ ଆରିସା ପିଠା ବା ତେଲ ପିଠା। ଏମିତି କରି ଭଲ ଭାବରେ ଛାଣିବେ, ପୁରା ବରା ଭଳିଆ ଟୁଆଁ ଟୁଆଁ ଯେମିତି ଫୁଲିଯିବ। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା ସୁନ୍ଦର ବା ସ୍ୱାଦିଷ୍ଟ ଆରିସା ବା ତେଲ ପିଠା। ଆପଣ କିଛି କମ୍ ଚାଉଳ ପକାଇ ମଧ୍ୟ ପିଠା କରିପାରିବେ। ମୁଁ କିନ୍ତୁ ଅଧିକା ଚାଉଳ ନେଇ ପିଠା କରିଛି, କାହିଁକିନା ଆମର ସମସ୍ତେ ପିଠାକୁ ଭଲ ପାଆନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି କହିବେ।